ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆଜି ସକାଳୁ ସକାଳୁ ବହୁତ କାମ। ଚାଲନ୍ତୁ, ମୁଁ ଚା'ରୁ ଭିଡ଼ିଓଟି ଆରମ୍ଭ କରିଦେଉଛି। ଫ୍ରେଶ୍ ଫ୍ରେଶ୍ ଚା ଟିକେ ଖାଇଦେଲେ ତାପରେ ଯାହା କାମ ଅଛି କରିବା, ଆଉ କ'ଣ। ତ ଚାଲନ୍ତୁ, ଆମର ଥିଲା ଶୁଦ୍ଧି ଘର, ସେଥିପାଇଁ ବହୁତ ଗୁଡ଼ାଏ କାମ 3-4 ଦିନ ହେବ ଲାଗିଛି। ଦେଖନ୍ତୁ, ଝଡ଼ା ଝୁଡ଼ି, ଧୁଆ, ନିପା ପୋଛା ସବୁ କାମ। ଏ ଭିତରେ ଶୀତ ଦିନ ଯେହେତୁ ସବୁ ପିଲାମାନେ କମ୍ବଳ, ସାଲ ସବୁ ତ ଘୋଡ଼ି ହେଇକିରି ଶୁଅନ୍ତି, ସେ ସବୁକୁ ସଫା କରିବାକୁ ପଡ଼ିବ। ଆଉ ଏସବୁ ସଫା କରିବା ସରିଲା ବେଳକୁ ଆସିକିରି ସକାଳ 8ଟା ହେଇଗଲାଣି। ପିଲାମାନେ ଆମର 8ଟା 8:30 ଭିତରେ ସମସ୍ତେ ବାହାରି ପଡ଼ନ୍ତି ଆଗ ପଛ ହେଇ ସ୍କୁଲ ଯିବା ପାଇଁ। କିନ୍ତୁ ଆମେ ଶୁଦ୍ଧି ହେଲେ ସିନା ରୋଷେଇଟା କରିବୁ। ସେଥିପାଇଁ ରୋଷେଇ କରିବା ରୋଷେଇ ଘରକୁ ଯାଇନୁ। ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଟିଫିନ୍ ଆସି ପହଞ୍ଚାଇଥିଲା ଆଉ ସେମାନେ ଟିଫିନ୍ ସବୁ ଖାଇଦେଲେ। ଆଜି କାହାର ବି ଭାତ ଖାଇବାର ନାହିଁ ଆଉ ସେମାନେ ବହୁତ ଖୁସି। ତ ମୁଁ ଚାଲିଲି ଠାକୁର ପୂଜା କରିବାକୁ। ଠାକୁର ବି ଯେହେତୁ 11 ଦିନ ହେଲା ପୂଜା ହେଇନାହାନ୍ତି, ଘର ବହୁତ ଅସନା ହେଇପଡ଼ିଛି। ଏପଟେ ଘର କାମ ବି ଲାଗିଛି, ସେଥିପାଇଁ ଘର ଆଉ ଟିକେ ଗନ୍ଧିଆ। ତ ଚାଲନ୍ତୁ, ଘର ସଫା କରୁ କରୁ ବହୁତ ସମୟ ଲାଗିଗଲା। ଠାକୁର ପୂଜା କଲି ଆଉ ଠାକୁର ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ସଜେଇ ଦେଲା ପରେ। ତ ମୋର ଠାକୁର ପୂଜା ସରିଗଲା ପରେ ଆଳୁ ସ୍ୱପ୍ନା ଏପଟେ ଜଳଖିଆ ଆମର ରେଡ଼ି କରିଦେଲାଣି। ଯେହେତୁ ପିଲାରୁ ବଡ଼ ସମସ୍ତଙ୍କ ପାଇଁ ଜଳଖିଆ ଆସିଥିଲା ହାରି, ଆମ ପାଇଁ ବି ଟିକେ ଆଳୁଚପ, ଗାରି ଆଉ କ'ଣ, ଆଉ କିଛି ନାହିଁ, ଆଉ ମିଠା ଗୋଟେ ଗୋଟେ ତ ଆସିଥିଲା। ଆମେ ତାପରେ ଖାଇଦେଲୁ। ଖାଇସାରିକି ଏବେ ଯେଉଁ ସବୁ ସଫା ହେଇଥିଲା, ତାକୁ ପୁଣି ୱାସିଂ ମେସିନ୍ରେ ବୁଲେଇ ବୁଲେଇ ନେଇକି ସଫା କରିବୁ। ୱାସିଂ ମେସିନ୍ରେ ମାନେ ଶୁଖେଇବୁ। ସଫା ତ ହେଇଯାଉଛି, କିନ୍ତୁ ଏତେ ଜିନିଷ ଲୋଡ଼୍ ନୁହେଁନି ୱାସିଂ ମେସିନ୍। ଆଉ ଆମର ଏବେ ଯୋଗକୁ ୱାସିଂ ମେସିନ୍ଟା ଟିକେ ଖରାପ ବି ହେଇଯାଇଛି। ସେଥିପାଇଁ ଆମେ ଆଉ ତାକୁ ବାହାରେ ହିଁ ସବୁ ଜିନିଷ ସଫା ହୁଏ। କେବଳ ଶୁଖେଇବା ପାଇଁ ମାନେ ପୁରା ଚିପୁଡ଼ି ହେଇଯାଏ, ସେଥିପାଇଁ ଆମେ ଟିକେ ପକେଇଦେଲୁ ଆଉ ତାପରେ ଯାଇଥିଲୁ ସବୁ ଖରାରେ ଲୁଗାପଟା ଶୁଖେଇବା ପାଇଁ। ଦେଖନ୍ତୁ, ଛାତ ଆଉ ଆମର ଜାଗା ନାହିଁ, କେତେ ସାରା ଲୁଗାପଟା ଯେତେ ଘରର ଥିଲା। ଏଇଟା ପୁଣି ଆଜି ଲାଷ୍ଟ ଦିନ, ଆଉ 2 ଦିନ ଆଗରୁ ସବୁ ସଫାସୁଫି ହେଇକି ରଖା ହେଇଯାଇଛି। ଆକୁ ଏବେ ଶୁଖେଇ ଦେଇଛୁ। ତାପରେ ଆକୁ ଉପର ଓଳି ତୋଳିକିରି ପୁଣି ଥୋଇବା ପାଇଁ ଆଉ ଘଣ୍ଟାଏ ସମୟ ଲାଗିବ। ତ ଚାଲନ୍ତୁ, ଏତିକ ଶୁଖେଇ ଦେଇକିରି ଆମେ ବାହାରି ପଡ଼ିଥିଲୁ। ତାପରେ ତ ରୋଷେଇ ରୋଷେଇ କାର୍ଯ୍ୟକ୍ରମ ସବୁ ସରିଯାଇଥିଲା। ରୋଷେଇ ସରୁ ସରୁ 11ଟା, ମାନେ 11:30, 12ଟା ପାଖାପାଖି ସରିଗଲାଣି କେତେବେଳୁ, କିନ୍ତୁ ଆମେ ଖାଇଲେ ଆସିକି 11ଟା 12ଟା ହେଇଗଲାଣି। ତ ଆଜିର ଖାଇବାରେ ଥିଲା ଭାତ ଆଉ ଆମର ସ୍ପେଶାଲ୍ ଥିଲା ଆଜିର ବଡ଼ି ଟମାଟୋ ଖଟା ଆଉ ଟିକେ ବଡ଼ି ଚୁରା, ଡାଲମା ଆଉ ତା ସାଙ୍ଗରେ ଥିଲା ଝଟା ରାଇତା। ତ କାହାକୁ କାହାକୁ ଖାଇବା ପସନ୍ଦ ଆସିଲା କହିବେ। ଚାଲନ୍ତୁ, ରହିଲି।